ସମ୍ବଲପୁର ଲଭ୍ ଜିହାଦର କରୁଣ ପରିଣତି, ସୀମା ଟପିଲା ନିର୍ଯାତନା, ଜୀବନ ହାରିବାକୁ ଯୁବତୀଙ୍କ ଉଦ୍ୟମ। ସମ୍ବଲପୁର ଦଳେଇପଡ଼ା ଅଞ୍ଚଳର ଗାଜିରାଜା ଖାନଙ୍କୁ ଗମ୍ଭାରପର ଗାଁର ଅମୂଲ୍ୟା ବିଶି ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ଅମୂଲ୍ୟାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଗାଜିରାଜ। ତେବେ ଅମୂଲ୍ୟା ଗର୍ଭବତୀ ଜଣାପଡ଼ିବା ପରେ ସେ ତାଙ୍କୁ ମାରଧର କରିବା ସହ ବାପଘର ଲୋକଙ୍କଠାରୁ ଟଙ୍କା ଆଣିବାକୁ କହୁଥିଲେ। ଏନେଇ ସମ୍ବଲପୁର ମହିଳା ଥାନାରେ ଅମୂଲ୍ୟା ଅଭିଯୋଗ କରିଥିଲେ। ତେବେ ପୋଲିସ ପଦକ୍ଷେପ ନ ନେବାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପହିଲାରୁ ମୁଇଁ ମୋର ବଏଫ୍ରେଣ୍ଡର ନାଁରେ ରେପ୍ କେସ୍ ଦେଲି, ତ ଶାସନରୁ ସେମାନେ ବଞ୍ଚିବା ଲାଗି ଦଲାଇପଡ଼ାର ରବି, ଇରଫାନ ଖାନ ଆଉ ଟିଙ୍କୁ ଖାନ ସମସ୍ତେ ମିଶିକି ମୋତେ ନିଜେ ପ୍ଲାନିଂ କରିକି ପୋଲିସ ସାଙ୍ଗେ ଫ୍ରଡ଼ କରିକି ଆଣିଲି। ଆଣିଲା ବେଳେ ରାସ୍ତାରେ ହିଁ ଆକ୍ସିଡେଣ୍ଟ କରିଦେଲି। ଆଉ କିଛି ପୋଲିସ କେସ୍ ନାଇଁ ହେବା ବୋଲି ପୋଲିସରୁ ବଞ୍ଚିବାର ଲାଗି ଘରେ ଥିଲି, ଆମେ ପ୍ରେଗନେଣ୍ଟ ଥିଲି, ମୋତେ ଠକି ଠୁକା କରି ମାରପିଟ କରିକି ମୋର ମେଡ଼ିସିନ ଖୁଆଲି ଅନୱାଣ୍ଟେଡ଼ କିଟ୍ଟା। ଆଉ ସେବେଳଠୁ ମୋତେ ଖାଲି ଘରୁ ପଇସା ଆଣ ବୋଲିକି ମୋତେ ହଇରାଣ କରୁଛନ୍। ପ୍ରେମ ବିବାହ ପରେ ଏଭଳି ନିର୍ଯାତନାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବିଭିନ୍ନ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଏମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଥାନ୍ତି ଏବଂ ବିବାହ ପରେ ନିର୍ଯାତନା ଦେଇଥାନ୍ତି। ତେଣୁ ଯୁବତୀଙ୍କୁ ସଚେତନ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବଜରଙ୍ଗ ଦଳ। ସମ୍ବଲପୁରର ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତଙ୍କୁ ଜଣା। ଆଉ ପୋଲିସ ଖାଲି 5T ସରକାର କହୁଛି କି ନାଇଁ ନାରୀଙ୍କୁ ସମ୍ମାନ ଦେବା ଇସବା, କାଲି ସେ ନିଜେ ବି ଆତ୍ମହତ୍ୟା କରିବା ପୂର୍ବରୁ ବି ବାଇଟ ଦେଇଥିଲା କି ମୁଁ ଶାସନ ଥାନାକୁ ଯାଇଥିଲି, ଶାସନ ଥାନାରେ କିଛି ହେଲାନି, ତାପରେ ମହିଳା ଥାନାକୁ ଗଲା। ମହିଳା ଥାନାକୁ ବାରମ୍ବାର ଗଲା ପରେ ବି ମହିଳା ଆଇଏସି କହିଛନ୍ତି କି ଆମେ ଫରୱାର୍ଡ଼ କରିଦେଇଛୁ ବୋଲି, କିନ୍ତୁ ଫରୱାର୍ଡ଼ କରିନାହାନ୍ତି, ଆଉ ତାକୁ ସଖୀକୁ ପଠାଇ ଦେଇଛନ୍ତି। ଆପଣ ଏଥିରୁ ଜାଣିପାରିବେ କେମିତି ମହିଳା ଥାନା ଏଥିରେ କେମିତି ସଂଶ୍ଲିଷ୍ଟ ଅଛି ଅପରାଧୀ ସହିତ। ଯୁବତୀଙ୍କ ଜୀବନ ସହ ଖେଳ, ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ, ଯୁବତୀଙ୍କ ଜୀବନ ପ୍ରତି ବିପଦ ସତ୍ତ୍ୱେ କାହିଁକି ଅଭିଯୁକ୍ତକୁ ଗିରଫ କରୁନି ପୋଲିସ, କଣ ପୋଲିସ କୌଣସି ବଡ଼ ପଦକ୍ଷେପକୁ ଅପେକ୍ଷା କରିଛି କି? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।